କଣ କହୁଛ ସାନି ଦିଦି? କିଛି କହୁ, ସେ କହୁଛି ମୋ କଥା ଶୁଣିକିରି ଲାଇକ୍ କରିବେ, ଦୟାକରି କେହି ବି ତା ଭିଡିଓର ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ। କଣ କଣ ଆଉ ଥରେ କହ, କେହି ତା ଭିଡିଓ ଦେଖି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ମୁଁ କହୁଛି କାହାର ନେହାର ନେହା ନେହା ନାଗେଶ୍ୱରୀ, କଣ ଅସୁବିଧା କଣ ହେଇଛି? ତାଙ୍କ ସେଠି ମୋ ଉପରେ ରାଗି ଯାଇଛନ୍ତି, ତାଙ୍କର ମାଛ ଭଜାଟା ମୁଁ ଖାଇଦେଇଛି, ତ ସେଠି ମୋବାଇଲ ନେଇଯିବରେ ଫୋନଟା ଛଡେଇ ନେଲେ ଫୋନ ହଉଛି ପୁରା ନେହା ନାଗିଛି। ମା ହୋଟେଲକୁ ଯିବୁ କି ଖାଇବା ପାଇଁ? ଶୁଣନ୍ତୁ, ମୁଁ ଡେସ୍କ୍ରିପ୍ସନରେ ଆପଣମାନଙ୍କୁ ଲେଖିକି ଦେଇଦେବି ସନ୍ଦିଙ୍କର ଘର କୋଉଠି ଲୋକେସନ, ଆପଣମାନେ ଆସି ତାଙ୍କ ଲୋକେସନରେ ପହଞ୍ଚିଯିବେ, ଆଉ ତାଙ୍କୁ ଆଉ ତାଙ୍କୁ ଭିକ୍ଷାଦାନ କରିବେ। ସେ ବହୁତ ବଢିଆ ସିଙ୍ଗର ଆକ୍ଚୁଆଲି, ସେମିତି ଦେଖିବା ପାଇଁ ଯେମିତି ତମେ ଭାବୁଛ ସେ ଚୁପଚାପ ଚୁପଚାପ ହୁଏ, ଜଲ୍ଦି ମୋର ଷ୍ଟିମ୍ ତମ ଦିଦି ସନ୍ଧି ସନ୍ଧି ଭରା ପଇସା ଦିଦି ମୁଁ ରଖିବି ଦିଦି ଦିଦି ଆଣିଦେଉଛି ଦିଦି। ସେପଟେ ଗୋଟେ ବ୍ଲୁ ଲାଗନ ମଜିତ ଅର୍ଡ଼ର ନା, ବ୍ଲୁ ଲାଗନ ପିଆ ହବ। ଓ ମୋତେ ମନା କରାଯାଇଛି କୋଲ୍ଡ ଡ୍ରିଙ୍କସ ପିଆନୁ। ହଁ ଦିଦି, ଆକ୍ଚୁଆଲି ତମେ ସିଙ୍ଗର, ତମେ ପିଇବା କଥା ନୁହଁ କୋଲ୍ଡ ଡ୍ରିଙ୍କ, ତମେ ଭଏସ୍ ଖରାପ ହେଇଯିବ। ଦିଦି ତାର ପ୍ରବଳ ପଇସା ଦିଦି ଦେଖା ଦିଦି ଦିଦି ଦେଖ ତାର ପ୍ରବଳ ପଇସା। ହଁ ମୋତେ କହୁଛି ତୁ କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ଦିଦି। କ'ଣ କହୁଛି ମୋମୋ ସାଙ୍ଗରେ ଆମେ ତିନି ଜଣ ଖାଇବା? ଆରେ ମୋମୋ କାଙ୍ଗାଳିଆଟା ତୁ କାଲି ଇନଷ୍ଟାରେ ଗୋଟେ ଷ୍ଟୋରି ପକେଇଥିଲେ କି ମୋମୋ ଖାଇବା ପାଇଁ କେମିତି ଭୂତ ହେଇକି ମଞ୍ଜୁଲିକା ହେଇଯାଇଥିଲୁ। ମୁଁ ନୁହେଁ, ତାର ଭାଜା ଖୋଲ, ଆମେ ମଞ୍ଜୁଲିକା ମୋମୋ ଖାଉନି। ତମେ ତ ମୋ ମୋମୋ ପ୍ଲେଟ୍ରୁ ବି ଭାଗ ବସେଇବ ଦୁଇ ଜଣ କହିଲଣି, ମୋମୋ ପ୍ଲେଟ୍ କେବଳ ମୋର, ଦେଖିବା ତୋର କେମିତି ହବ ମୋର କେମିତି ହବ କି ତାର ହବ କହି ହବନି ଖାଇଲା ବେଳକୁ। ସନି ଦିଦି ତାର ହଉ, ମୁଁ ଗୋଟେ ଖାଇବା କଥା ଖାଏ, ମୁଁ ଦେବିନି, ମୁଁ ବି ଦୁଇଟା ଖାଇବାକୁ ତ ଖାଇବି, ତାପରେ ଯାହା ପଳେଇବ। ଆମେ ବିଗ୍ ଫ୍ୟାନ୍ ଅଫ୍ ମୋମୋଜ୍, ୟୁ ନୋ ମୋମୋ ଦୋକାନ ଖୋଲୁ ନହେଲେ ଏଠି ଖୋଲିବି ବା, ମୋତେ ଆସେ ମୋମୋଜ୍ ବନେଇବା। ଆଉ କ'ଣ ଭାତ ଡାଲମ ଆସେନି ବୋଲି କ'ଣ ମୋମୋଜ୍ ଆସିବନି? ଫୁଙ୍କି ଫୁଙ୍କି ଆସୁଛନ୍ତି ଯେମିତି ଆଉ ଗୋଟେ ପଇସା ଭାରିବ ତା ଭିତରେ। ଫୁଙ୍କି ଆସିଲେ ମୁଁ ଏଇ ଦେଖୁଥିଲି ଫେସବୁକ୍ରୁ ଜଣେ କହିଥିଲେ କି ଫୁଙ୍କିଲେ ତା ଦେହରୁ ପଇସା ଆଉ ଗୋଟେ କ୍ରିଏଟ୍ ହେଇପାରେ। ଦୂରରେ ରଖି ଦୂରରେ ରଖି, ମାନେ ଦେଖ ଏମିତି ଏମିତି ପଇସାକୁ ଅସମ୍ମାନ କରାଯାଏ। ଝଗଡ଼ା କରନି, କ'ଣ ଝଗଡ଼ା କରୁଛନ୍ତି ବେଷ୍ଟ ଫ୍ରେଣ୍ଡ, ଏଇ ତମେ ଜାଣିଛ ନା ଆମେ ଯେଉଁ ବେଷ୍ଟ ଫ୍ରେଣ୍ଡ ଆଣିବୁ ସେଠୁ ବାକି ଫ୍ରଣ୍ଟଟା ପଇସା ଯୋଉ ଦେଖିଲ ବାକି ପଇସା କାହିଁ।
ମତେ କହିଲୁ ଅନ୍ କରିକି ଦେଖା ଆଇସ୍କ୍ରିମ୍ ଖାଉଛ ବୋଲି ଦେଖିଛି ଦେଖା ନା ସେଇଟା କ'ଣ ଆଣୁଥିଲି ମୁଁ କହୁଥିଲି ଯେ ତୁମର ଭଉଣୀ କିନ୍ତୁ ଆଇସ୍କ୍ରିମ୍ ଦେଉନି ବଟ୍ ତୋ ବେଷ୍ଟ ଫ୍ରେଣ୍ଡ ମତେ ଦେଉଛନ୍ତି ବେଷ୍ଟ ଫ୍ରେଣ୍ଡ ପଇସାଟା ଦେଲାନି ପଇସା 40 ଟଙ୍କା ମୁଁ ଦେଇଛି ପଇସାଟା ମୋ ପାଖକୁ ନେଇଗଲା ଆଇସ୍କ୍ରିମ୍ ତ ଖାଇଲା ଖାଇଲା ଯାହା ତ ଆଣିଲା ଆହୁରି କହିଲା ଆମେରିକାନ୍ କ'ଣ ଖାଇବ ମୁଁ ଚୁପଚାପ ପଳା ଆଗରୁ କରୁଥିବ ଅଟକିବି ଫୋନ୍ଟା ସିଧା ଧରୁଛନ୍ତି ହଁ ତୁ ଧରି ଆସୁନୁ ତାର ମୁଁ ଖାଇବି ନା ଧରି ବସି ମତେ କ'ଣ ୟୁଟ୍ୟୁବ୍ରୁ ପଇସା ମିଳିଲେ ସେ ଦେବ ତମେ ମତେ ଦେବ ମୋ ଝିଅ ମୋର ସେଠି କମେଡ଼ି ବନଉଛ ତମେ ଏକା ବର୍ତ୍ତମାନ ପୁରା ଗୋଟେ ଆଇସ୍କ୍ରିମ୍ ଖାଉଛ ସାଙ୍ଗ ହେଇକି ଡିଆନିଆ ହବନି ତ ବେଷ୍ଟ ଫ୍ରେଣ୍ଡ ମତେ ଦେଉଛନ୍ତି ତୋର ଲାଜ ଲାଗୁନି ତୁମ ଭଉଣୀ ହେଇକି ମତେ ଦେଉନୁ ଆରେ ମୁଁ ଯାହା ନଦେବି ମୋ ବେଷ୍ଟ ଫ୍ରେଣ୍ଡ ଦେବ ଆମର କଥା ହେଇଥିଲା ପ୍ରଥମରୁ ଗୋଟେ ଆଇସ୍କ୍ରିମ୍କୁ ଭାଙ୍ଗି ଦୁହେଁ ମୁଁ ବି ମୋ ବେଷ୍ଟ ଫ୍ରେଣ୍ଡକୁ ବହୁତ ମିସ୍ କରୁଛି ସିଏ ବି ବାଲେଶ୍ୱରରେ ଅଛି ତୋ ବେଷ୍ଟ ଫ୍ରେଣ୍ଡ କିଏ ସମସ୍ତେ ଜାଣିଛନ୍ତି ମୂର୍ତ୍ତିକା ହଁ ତୋ ଡ୍ରେସ୍ ପିଲେ ସଫା କରିଦେଉଛୁ ମାନେ ତ ସିଏ ତ ବେଷ୍ଟ ଫ୍ରେଣ୍ଡ